ଶ୍ରୀରାମ ପଣ୍ଡା ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ କାହାଣୀକାର। ସେ ଅଧୁନା ବିହାରର ଶୃଙ୍ଗେର ଆଶ୍ରମରେ ଜଣେ ସନ୍ଥ ଭାବରେ ଜୀବନ ଅତିବାହିତ କରୁଛନ୍ତି। ଶ୍ରୀରାମ ପଣ୍ଡା ଓଡ଼ିଶାର ନବରଙ୍ଗପୁରଠାରେ 1954 ଜନ୍ମ ନେଇଥିଲେ। ସେ 80 ଦଶକରେ ଓଡ଼ିଆ କଥାଚିତ୍ରମାନଙ୍କରେ ଅଭିନୟ କରୁଥିବାବେଳେ ତାଙ୍କର କଥାଚିତ୍ରର ଚରିତ୍ରରେ କ୍ୟାଭେଣ୍ଡର ସିଗାରେଟ୍ର ମଡ଼େଲ ଭାବେ ସିଗାରେଟ୍ ଟାଣିବା ଅନେକଙ୍କୁ ସିଗାରେଟ୍ ଟାଣିବା ପାଇଁ ଅନୁପ୍ରାଣିତ କରିଥିଲା। ତାହାପରେ 1992 ସେ ଅଭିନୟ ଛାଡ଼ି ବିହାରର ଶୃଙ୍ଗେରଠାରେ ଏକ ଆଶ୍ରମରେ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ସନ୍ଥ ଭାବେ ଜୀବନ କାଟୁଛନ୍ତି। ବିଗତ ଦିନର ଅଭିନେତ୍ରୀ ତ୍ରିପୁରା ମିଶ୍ର ତାଙ୍କର ସ୍ତ୍ରୀ, ଏବଂ ସେ ଅଭିନୟ ଛାଡ଼ି ଜଣେ ମହାବିଦ୍ୟାଳୟ ଅଧ୍ୟାପିକା ଭାବେ କାମ କରୁଛନ୍ତି। ଶ୍ରୀରାମ ଓ ତ୍ରିପୁରାଙ୍କର 2 ସନ୍ତାନ ଅଛନ୍ତି। 1972 ଧୀର ବିଶ୍ୱାଳଙ୍କ ଧରିତ୍ରୀ କଥାଚିତ୍ରରୁ ଶ୍ରୀରାମ ପଣ୍ଡା ଅଭିନେତା ଜୀବନ ଆରମ୍ଭ କରିଥିଲେ। ତେବେ ଶ୍ରୀରାମ ପଣ୍ଡାଙ୍କ ଦ୍ୱାରା ଅଭିନୀତ କେତୋଟି ଓଡ଼ିଆ କଥାଚିତ୍ର ହେଲା ଆକାଶର ଆଖି, ବଡ଼ ଭାଉଜ, ବଧୁ ନିରୁପମା, ମାନିନୀ, ସମୟ ବଡ଼ ବଳବାନ, ଜଗାବଳିଆ, ଡୋରା, ଜନ୍ମଦାତା, ଶଙ୍ଖମହୁରୀ, ଝିଲିମିଲି, ନାଗଫାସ, ସିନ୍ଦୁର ବିନ୍ଦୁ, ଯାଯାବର, ମନ ଆକାଶ ଆଉ ଧରିତ୍ରୀ।